ସହିତ ମୁଁ ପହରଦିନ ଦେଖା କରିକି ଆସିଥିଲି। ଆଉ ଆପଣ ମାନେ ଯୋଉ କହୁଛନ୍ତି ଟ୍ରାନ୍ସପ୍ଲାଣ୍ଟ ହବ ସେଟା ଏପର୍ଯ୍ୟନ୍ତ ସଠିକ ନୁହଁ। ଡକ୍ଟର ଦେଖନ୍ତୁ, ଡକ୍ଟର ଦେଖିଲା ପରେ ମେଡିସିନ ବି ଠିକ ହେଇପାରେ, ତାର ଯୋଉ ପ୍ରୋବ୍ଲେମ ହେଇଛି ସେଟା ମେଡିସିନ ବି ଠିକ ହେଇପାରେ। ପିଣ୍ଟୁ ନନ୍ଦ ଯିଏକି ଏବେ ଆମେ ଯେମିତି ଜାଣୁଛୁ କି ଲିଭର ଟ୍ରାନ୍ସଫରମେସନ ହବ, ତାଙ୍କର କଥା ଉଠୁଛି, ଏବେ ଅଛନ୍ତି ହସ୍ପିଟାଲ ଯେମିତିକି ଶୁଣିବାକୁ ମିଳୁଥିଲା, ବହୁତ ଅସୁସ୍ଥ ଅଛନ୍ତି, କଣ କହିବେ ତାଙ୍କୁ? ନା, ମୁଁ ବର୍ତ୍ତମାନ ଅଛି କଲିକତାରେ, ଗୋଟେ ଟିଭି ଚ୍ୟାନେଲ ର ଗୋଟେ ଶୋରେ, ରିଏଲିଟି ଶୋରେ ଜଏନ ହେଇକି ଆସିଛି। ତାଙ୍କ ସହିତ ମୁଁ ପହରଦିନ ଦେଖା କରିକି ଆସିଥିଲି। ଆଉ ଆପଣ ମାନେ ଯୋଉ କହୁଛନ୍ତି ଟ୍ରାନ୍ସପ୍ଲାଣ୍ଟ ହବ ସେଟା ଏପର୍ଯ୍ୟନ୍ତ ସଠିକ ନୁହଁ। ଡକ୍ଟର ଦେଖନ୍ତୁ, ଡକ୍ଟର ଦେଖିଲା ପରେ ମେଡିସିନ ବି ଠିକ ହେଇପାରେ, ତାର ଯୋଉ ପ୍ରୋବ୍ଲେମ ହେଇଛି ସେଟା ମେଡିସିନ ବି ଠିକ ହେଇପାରେ, କିମ୍ବା ଟ୍ରାନ୍ସପ୍ଲାଣ୍ଟ ହବ କି କଣ ସେଟା ଡକ୍ଟର କହିବେ, ମେଡିକାଲ କହିବ। ତେଣୁ ତାର ଉତ୍ତରୋତ୍ତର କାମନା କରୁଛି, ମୁଁ ତାକୁ ତାର ଆଶୁ ଆରୋଗ୍ୟ କାମନା କରୁଛି, ଭଗବାନଙ୍କ ପ୍ରାର୍ଥନା କରୁଛି ସେ ସୁସ୍ଥ ହେଇଯାଉ ପିଣ୍ଟୁ। କାରଣ ପିଣ୍ଟୁ ଜଣେ ଭଲ କଳାକାର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର, ଆଉ ଯଦି ପିଣ୍ଟୁଙ୍କ ପାଇଁ ମୁଁ ଓଡ଼ିଶାବାସୀ ମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ଟିକେ ଠାକୁରଙ୍କୁ, ଯୋଉମାନେ ଯୋଉ ଠାକୁରଙ୍କୁ ଭଲ ପାଆନ୍ତି, ଯିଏ ଯୋଉ ଧର୍ମର ଠାକୁରଙ୍କୁ ଭଲ ପାଆନ୍ତି, ତାଙ୍କୁ ସମସ୍ତେ ଟିକେ ପ୍ରେୟାର କରନ୍ତୁ ପିଣ୍ଟୁର ଶୀଘ୍ର କ୍ୱିକ୍ ରିକଭରି ହଉ। ଏବଂ ପିଣ୍ଟୁର ମୁଁ ଭାବୁଛି ପିଣ୍ଟୁର କିଛି ଅସୁବିଧା ହବନି, ପିଣ୍ଟୁ ଠିକ ହେଇଯିବ ଖୁବ ଶୀଘ୍ର, ଆପଣ ମାନଙ୍କ ଆଶୀର୍ବାଦ ରହିଲେ। ଆଜ୍ଞା, ଖୁବ ଶୀଘ୍ର ଆମେ ବି ଚାହୁଁଛୁ ସେ ଜଲ୍ଦି ଭଲ ହେଇଯାଆନ୍ତୁ, ପୁଣି ଟିଭି ପରଦାରେ ଆମେ ତାଙ୍କୁ ଦେଖୁ, ତାଙ୍କର ଅଭିନୟକୁ ଦେଖୁ। ଭାଇ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ପିଣ୍ଟୁ ନନ୍ଦଙ୍କର କୌଣସି ଅସୁବିଧା ହବନି ବୋଲି ମୁଁ ଭାବୁଛି, ମୋର ଆଶା ବିଶ୍ୱାସ ତାଙ୍କର ସେମିତି କିଛି ଅସୁବିଧା ହବ ନାହିଁ ଯୋଉଟା ମାନେ ଆମେ ମାନେ ଭାବୁଛନ୍ତି ଯେ ଟ୍ରାନ୍ସପ୍ଲାଣ୍ଟ ହବ। ମୁଁ ଭାବୁଛି ବୋଧେ ଭଲ ଯାଇ ହାଇଦ୍ରାବାଦରେ ମୁଁ ବି କନସଲ୍ଟ କରିଥିଲି, ମାନେ ଯଶୋଦା ହସ୍ପିଟାଲରେ ଯୋଉଟା ଆମର ଇଣ୍ଡିଆର ଯେ ବେଷ୍ଟ ଡକ୍ଟର, ତାଙ୍କ ହସ୍ପିଟାଲର ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲି ତାଙ୍କର ଆରୋଗ୍ୟ ମାନେ ତା ଚିକିତ୍ସା ପାଇଁ, ଏବଂ ଯିଏ ଇଣ୍ଡିଆରେ ଭଲ ଡକ୍ଟର ଅଛନ୍ତି ଟ୍ରାନ୍ସପ୍ଲାଣ୍ଟ ଡକ୍ଟର ଯିଏ ଧର୍ମେଶ କାପୁର ଯଶୋଦା ହସ୍ପିଟାଲ ହାଇଦ୍ରାବାଦ, ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇଥିଲା। ସେମାନେ କହିଥିଲେ ଏତେ ଶୀଘ୍ର ଟ୍ରାନ୍ସପ୍ଲାଣ୍ଟ ହୁଏନି, ତମେ ଟ୍ରାନ୍ସପ୍ଲାଣ୍ଟ ତାକୁ ଆପଣ ଯୋଉ ଭାବୁଛନ୍ତି ନାହିଁ, ଆଗେ ଆସନ୍ତୁ ଗୋଟେ 488 ପ୍ରକାର ଟେଷ୍ଟ ହେଲା ପରେ ଆମେ ପ୍ୟାନେଲ ବସି ଜଣେଇବୁ ଯେ ତାଙ୍କ ଟ୍ରାନ୍ସପ୍ଲାଣ୍ଟ ହବ କି ସେମାନେ ମେଡିସିନ ଦ୍ୱାରା ଠିକ୍ କରିପାରିବେ। ତେଣୁ ବର୍ତ୍ତମାନ ତ ମୁଁ କାଲକାଟା ପଳେଇ ଆସିଛି, ବର୍ତ୍ତମାନ 2 ଦିନ ହବ ମୁଁ ଆଉ ରିପୋର୍ଟ ପାଇନି। ଅବଶ୍ୟ କାଲି ସନ୍ଧ୍ୟାବେଳେ ମତେ ପିଣ୍ଟୁ ଫୋନ କରିଥିଲେ, ମୁଁ ସୁଟିଂରେ ଥିଲି, ଉଠେଇ ପାରିନଥିଲି, ସକାଳେ ଫୋନ କଲି ଆଉ ସେ ରିସିଭ୍ କଲେନି। ନିହାତି ତାଙ୍କର ଦେହ ତ ଟିକେ ଅସୁସ୍ଥ ଅଛି, ମୁଁ ଭାବୁଛି ସେ ଖୁବ ଶୀଘ୍ର ରିକଭରି କରିବେ ଏବଂ ଠିକ ହେଇଯିବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ମ୍ୟାଡ଼ାମ।